ଆମେ ବିଭିନ୍ନ ସମୟରେ ଦେଖୁ ବିଭିନ୍ନ ଗୃହପାଳିତ ଛୋଟ ଛୋଟ ପଶୁଙ୍କୁ କେମିତି କାନ୍ଧରେ ଧରି ବିଭିନ୍ନ ଲୋକ ବୁଲନ୍ତି ଶୁଆଟିଏ ବା ପକ୍ଷୀଟିଏ ଯଦି କିଏ ପାଳିଛି ବା ଛୋଟ ବିଲେଇଟିଏ କୁକୁରଟିଏ ଯଦି କେହି ପୋଷା ଜନ୍ତୁ ଭାବରେ ପାଳିଛି ଅନେକ ସମୟରେ ତାକୁ କାନ୍ଧରେ ବସାଇ ବୁଲିବାର ମଜା ଟିକେ ନିଆରା ଏବଂ ଏକଥା ଆମେ ଦେଖିଛେ ଯେ ଛୋଟ ପିଲାବେଳେ କିଛି ଛୋଟ ପିଲା ବି ଥାଆନ୍ତି ଯେଉଁମାନେ ବଳଦ ପିଠିରେ ବସି ମଇଁଷି ପିଠିରେ ବସି ମଧ୍ୟ ଚାଲିଯାଆନ୍ତି ଯଦିଓ ସେ ଜନ୍ତୁଗୁଡ଼ିକ ମଣିଷକୁ ନେବା ପାଇଁ ନୁହଁନ୍ତି ବରଂ ଶଗଡ଼ ଟାଣିବା ପାଇଁ ବା ହଳ କରିବା ପାଇଁ ଏଗୁଡ଼ିକ ଥାଆନ୍ତି ପଶୁମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଯେତେବେଳେ ମଣିଷ ଟିକିଏ ଉନ୍ନତ ହୋଇଛି ସେମାନଙ୍କ ଦ୍ୱାରା ବିଭିନ୍ନ କାମ କରିବା ଆରମ୍ଭ କରିଥିଲା ସେମାନଙ୍କୁ ନେଇ ଚାଷ କରିବା ସେମାନଙ୍କ ଦ୍ୱାରା ବିଭିନ୍ନ ମାଲ ପରିବହନ କରିବା ଏବଂ ପଶୁମାନଙ୍କ ପିଠିରେ ବସି ଶିକାର କରିବା ଏ କଥା ଏ କଳା କୌଶଳକୁ ଆୟତ୍ତ କରାଯାଇଥିଲା କିନ୍ତୁ ବର୍ତ୍ତମାନ ଆଜି ଆମେ ଯାହା କଥା କହିବୁ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ପଶୁ ପିଠିରେ ସେ ବସନ୍ତିନି ବରଂ ନିଜ କାନ୍ଧରେ ପଶୁମାନଙ୍କୁ ବୁହନ୍ତି ମଇଁଷି ଘୋଡ଼ା ଏମିତି ବଡ଼ ବଡ଼ ପ୍ରାଣୀ ଏଭଳି ଓଟକୁ ମଧ୍ୟ ସେ ନିଜ କାନ୍ଧରେ ବସେଇ ବୁଲନ୍ତି ଆମେ ଦେଖିଛେ ପିଲାବେଳେ ଛୋଟ ବାଛୁରୀକୁ କିଛି ଲୋକ ହାତରେ ନିଅନ୍ତି କାନ୍ଧରେ ବସାଇ ନିଅନ୍ତି କିନ୍ତୁ ପୂର୍ଣ୍ଣାଙ୍ଗ ମଇଁଷିଟିଏ ପୂର୍ଣ୍ଣାଙ୍ଗ ବଡ଼ ଘୋଡ଼ାଟିଏ ତାକୁ କାନ୍ଧରେ ବସେଇ ଉଠାଇ ବୁଲିବା ପୁଣି ଅଳ୍ପ ବାଟ ନୁହେଁ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ସେତିକି ଶକ୍ତିଶାଳୀ ନହେଲେ ଏକଥା ଆଦୌ ସମ୍ଭବପର ନୁହେଁ ଏମିତି ଜଣେ ବ୍ୟକ୍ତି ସାମ୍ନାକୁ ଆସିଛନ୍ତି ୟୁକ୍ରେନ୍ରୁ ତାଙ୍କ ନାଁ ହେଉଛି ଡିମିଟ୍ରି କଡ଼କ୍ଜେ ତାଙ୍କର କାମ ହେଉଛି ଯେ ନିଜ ଇନ୍ଷ୍ଟାଗ୍ରାମ୍ ପୃଷ୍ଠାରେ ଏମିତି ଦୁଃସାହସିକ କାମ କରିବେ ଆଉ ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼୍ କରିବେ ଏମିତି ଅନେକ ଭିଡ଼ିଓ ତାଙ୍କର ଇନ୍ଷ୍ଟାଗ୍ରାମ୍ ପୃଷ୍ଠାରେ ଅଛି ଏପର୍ଯ୍ୟନ୍ତ ତେଷଠିଟି ଗିରିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ ତାଙ୍କ ନାଁରେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟକ୍ତିଙ୍କର ବୟସ ମାତ୍ର ଏକଚାଳିଶ ବର୍ଷ ଏବଂ ଗୋଟିଏ ହାତରେ ସେ ଶହେ ପଚାଶ କେଜି ପର୍ଯ୍ୟନ୍ତ ଓଜନ ଉଠାଇ ପାରନ୍ତି ଏବଂ ଛଅ ଜଣ ବ୍ୟକ୍ତିଙ୍କୁ ଏକାବେଳକ ନିଜ କାନ୍ଧରେ ବସାଇ ସେ ଅକ୍ଲେଶରେ ଯାଇପାରନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଭୀମ ବୋଲି ନାଁ ଦିଆହୋଇଛି ଭୀମର ଯେମିତି ଅମାପ ଶକ୍ତି ଅମାପ ବଳ ଅଛି ତାଙ୍କର ସେମିତି ଅମାପ ବଳ ତ କଥା ଆସୁଛି ଏତେ ଶକ୍ତି ତାଙ୍କ ପାଖକୁ ଆସୁଛି କେମିତି ସେ ନିଜକୁ ପିଲାବେଳୁ ଏଥିପାଇଁ ପ୍ରସ୍ତୁତ କରିଛନ୍ତି ବ୍ୟାୟାମ କରନ୍ତି ସନ୍ତୁଳିତ ଆହାର ଖାଆନ୍ତି ଏବଂ ଯାହାଫଳରେ ଅମାପ ଶକ୍ତି ଭୀମ ପରି ଶକ୍ତି ତାଙ୍କ ଦେହରେ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏତେ ଶକ୍ତିଶାଳୀ ଥିଲେ ମଧ୍ୟ ସେ କେବେ ଗର୍ବ କରନ୍ତିନି ଏପରିକି ইউক্রেন্রে যে ট্যাঙ্্ট শো হুয়ে তার ফাইল যাইলে এবং তাঁর শক্তি দেখে তাঁর প্রতিযোগী মানে ফাইনাল নিয়ে যে এ ব্যক্তি আগে বা আগে আমি বিজয় হওয়া সম্ভব নুহে বলে ভাবি ওহরাই নিয়ে পুরস্কার রেকর্ড সংখ্যক এ ব্যক্তি জনক পূর্ণ কান্ধ উপরে দুই হাতের ধরি উঠি কিলোমিটর পর্যন্ত যা সমস্ত আশ্চর্য ঘোড়া গধ ଏ ବଡ଼ ବଡ଼ ପଶୁମାନଙ୍କୁ ଅକ୍ଳେଶରେ ନିଜ କାନ୍ଧରେ ବୋହି ପାରୁଛନ୍ତି ଆମେ ଦେଖୁଥିଲେ ପଶୁଙ୍କୁ ବା ପଶୁ ତା ପିଠିରେ ମଣିଷକୁ ବୁହେ କିନ୍ତୁ ମଣିଷ କାନ୍ଧରେ ପଶୁକୁ ବୋହିବା ବୋଧହୁଏ ପ୍ରଥମ ଥର ପାଇଁ ଆମେ ଦେଖୁଛେ